ପିତା ଆଉ ବରକୁ ଛାଡି ଆଉ ସମସ୍ତଙ୍କୁ ପ୍ରବଳ ମାରିଲେ ଏବଂ ଲୁଚିକି ବରଯାତ୍ରୀଙ୍କ ସହ ଆପଣ ବି ପଳେଇ ଆସିଥିଲେ, କିନ୍ତୁ ଆପଣଙ୍କୁ ସେମାନେ ଲିଙ୍ଗରାଜ ବୋଲି ମାର୍କ କରିଛନ୍ତି ଯେ ସେ ମୁଖ୍ୟ ଟୋକାଟି କିଏ ନାଚୁଥିଲା ଲିଙ୍ଗରାଜ ବୋଲି। ଜାଗା ଘର ଟୋକା, ଜାଗା ଘର ଜାଣିଛନ୍ତି ନା ପୁରୀର ଆଖଡା ଘର? ବାସ୍ ବାସ୍, ସେଇ ଟୋକା କି ବଡି ହେଇଛି, ମାଡ଼ ଆମ କର୍ପୋରେଟ ରୁ ପିଟିଲେ। କାହିଁକି ମାରିଲେ ଆପଣଙ୍କୁ? ଆପଣ ସେଠି କଣ କରିଥିଲେ? କାହା ଘରେ ନିଆଁ ଲଗେଇଥିଲେ? ନା, ସେଇଠି ସେଇ ପ୍ଲେଟ ଫୋପଡା ଫୋପଡି, ମାନେ ଖାଇଲା ବେଳେ ସେଇ ପ୍ଲେଟ ଫୋପଡା ଫୋପଡି କେସରେ। ସିଏ ବି ସେ ଭାଙ୍ଗ ଫାଙ୍ଗ ଖାଇକି କଣ ସବୁ ଥିଲେ ରେଡି ହେଇକି, ଖାଲି ସିଏ ବୋଧେ ମତେ ଲାଗିଲା ସିଏ ରେଡି ହେଇକି ଥିଲେ, ଖାଲି କଣ ଗୋଟେ ହେଲେ ପିଟିବେ। ଆଉ ଆପଣ ଖାଇବା କଥା ଖାଇଥାନ୍ତେ, ପ୍ଲେଟ ଗୁଡା ଫୋପାଡୁଥିଲେ କାହିଁକି? ସେତେବେଳକୁ ଆଉ ଆକ୍ଚୁଆଲି ଜାଗା ନଥାଏ, ମଦ ବହୁତ ପିଇଦେଲା ପରେ ଆଉ ଖାଇବା ନେଇକି ମନେ ହୁଏନି। ତେଣୁ ଯାହା ଗୋଟେ କରିବା ନା ନାହିଁ, ଆମେ ବରଯାତ୍ରୀ ଯାଇଛେ, ବାହାଘରଟାକୁ ମୋ ସାଙ୍ଗ କେମିତି ମନେ ରଖିବ? ମାନେ ଗୋଟେ ବାହାଘର ଯାଇଛି, ଗୋଟେ କିଛି କଲେନି, ଯିବ ଚୋରଙ୍କ ମାଡ଼ ଖାଇବା ଗୁଡା ମନେ ରଖିବାଟା ହିଁ ଆପଣଙ୍କ କଣ ଗୋଟେ କରିବ? ମାଡ଼ ନ ଖାଉ କଣଟେ କରିବ? ଶାଳି ଗାଲ ଚିପିଦବ, ନହେଲେ କାହାକୁ ଶାଢୀ ଟାଣିକି ନେଇ ପଳେଇ ଆସିବ, କଣ ପ୍ଲେଟ୍ ଭାଙ୍ଗିଦବ, କଣ ତ ଗୋଟେ କରିବ ନା ନାହିଁ? ଆପଣଙ୍କ ଜୀବନରେ ଏମିତି କିଛି ବାହାଘର ହେଇନି ଯୋଉ ବାହାଘର ଆପଣ ଶାନ୍ତିରେ ଯାଇକି ଆସିଛନ୍ତି, କିଛି ଅଶାନ୍ତି ହେଇନି? ମନ୍ଦିର ବାହାଘର ଗୁଡ଼ା ସେମିତି ହଉଛି, ଅରୁଆ ଡାଲମା, ମୁଁ ବିରକ୍ତ।